ବିଶ୍ୱର ଜଣାଶୁଣା ଟେକ୍ନୋଲୋଜି କମ୍ପାନୀ ଗୁଗୁଲ ଭାରତରେ 80 ଅମ୍ଳଜାନ ପ୍ଲାଣ୍ଟ ସ୍ଥାପନ କରିବାକୁ ଆଗେଇ ଆସିଛି। ଗୁଗୁଲ ଆଜି କହିଛି ଯେ ଏହାର ଶାଖା google.org ବିଭିନ୍ନ ସଂଗଠନ ସହଯୋଗରେ ଦେଶରେ 80 ଅମ୍ଳଜାନ କାରଖାନା ସ୍ଥାପନ କରିବ। ବିଶେଷ କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦକ୍ଷତା ବିକାଶରେ ସହାୟତା କରିବାକୁ କମ୍ପାନୀ 113 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବ। ଏହି ଘୋଷଣା ଅନୁଯାୟୀ ଗୁଗୁଲ 80 ଅମ୍ଳଜାନ ପ୍ଲାଣ୍ଟ ପାଇଁ ଗିଫ୍ ଇଣ୍ଡିଆକୁ ପ୍ରାୟ 90 କୋଟି ଟଙ୍କା ଏବଂ ପାଥକୁ ପ୍ରାୟ 18.5 କୋଟି ଟଙ୍କା ପ୍ରଦାନ କରିବ। ଏହା ବ୍ୟତୀତ ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଆପୋଲୋ ମେଡିକ ସ୍କିଲ୍ସ ମାଧ୍ୟମରେ କରୋନା ପରିଚାଳନାରେ 20,000 ଫ୍ରଣ୍ଟଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦେବା ଉପରେ ଧ୍ୟାନ ଦିଆଯିବ। ଏଥିପାଇଁ google.org ଭାରତର 15 ରାଜ୍ୟର 180,000 ଆଶାକର୍ମୀ ଓ 40,000 ANMଙ୍କ ଦକ୍ଷତା ବିକାଶ ପାଇଁ 3.6 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିବ। ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ TPCODL ପକ୍ଷରୁ ସେଲ୍ଫ ମିଟର ରିଡିଂ ଆପ୍ TPCODL ମିତ୍ରକୁ ଉନ୍ମୋଚନ କରାଯାଇଛି। ଏହା ଜରିଆରେ ଗ୍ରାହକମାନେ ନିଜେ ନିଜର ମିଟର ରିଡିଂ ସ୍କାନ୍ କରିବା ସହ ଅନ୍ଲାଇନ୍ରେ ପେମେଣ୍ଟ ମଧ୍ୟ କରିପାରିବେ। ଏହି ସେବା ପାଇଁ ଗ୍ରାହକମାନଙ୍କୁ ପ୍ରଥମେ ସେଲ୍ଫ ମିଟର ରିଡିଂ ସେବା ପାଇଁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହାପରେ ଗ୍ରାହକମାନେ ନିଜର ସ୍ମାର୍ଟଫୋନ୍କୁ ବ୍ୟବହାର କରି ମିଟରର ସଦ୍ୟତମ ରିଡିଂ ଜାଣିପାରିବେ ଓ ଆପ୍ରେ ତାହାକୁ ଦର୍ଶାଇ ବିଲ୍ ସୃଷ୍ଟି କରିପାରିବେ। ଥରେ ବିଲ୍ ସୃଷ୍ଟି ହେବା ପରେ ଆପ୍ ମାଧ୍ୟମରେ ଅନ୍ଲାଇନ୍ରେ ପେମେଣ୍ଟ ମଧ୍ୟ କରିପାରିବେ। ଏହା ବ୍ୟତୀତ ଗ୍ରାହକମାନେ ଚୋରି ସମସ୍ୟା ବିଷୟରେ ଅବଗତ କରିପାରିବେ କିମ୍ବା TPCODL ମିତ୍ର ଆପ୍ ଜରିଆରେ ବିଦ୍ୟୁତ୍ କାର୍ଡ ସୂଚନା ମଧ୍ୟ ପାଇପାରିବେ। ମାଷ୍ଟର କ୍ୟାଣ୍ଟିନ ଛକର ପରିଚୟ ଘୋଡ଼ା ଓ ଯୋଦ୍ଧା ମୂର୍ତ୍ତିକୁ ରାଜଭବନ ଛକ ଗୋଲେଇକୁ ସ୍ଥାନାନ୍ତର କରିବା ନେଇ ସଂସ୍କୃତି ବିଭାଗ ନିଷ୍ପତ୍ତି ନେବା ପରେ ଏହାକୁ ବିଭିନ୍ନ ମହଲରେ ବିରୋଧ ଆରମ୍ଭ ହୋଇଛି। ଦଶନ୍ଧି ଧରି ରାଜଧାନୀର ପରିଚୟ ଥିବା ଏହି ଘୋଡ଼ାକୁ ହଟାଇବାକୁ ଏମିତି କେମିତି ନିଷ୍ପତ୍ତି ନିଆଗଲା ବୋଲି ବିଶିଷ୍ଟ ଶିଳ୍ପୀ ଓ ସ୍ଥପତିଙ୍କଠୁ ନେଇ ରାଜନେତା ବିଶିଷ୍ଟ ବ୍ୟକ୍ତିମାନେ ପ୍ରଶ୍ନ କରିଛନ୍ତି। ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଏଠାରେ ବଡ଼ ରାସ୍ତା ଓ ବିଲ୍ଡିଂ ନିର୍ମାଣ କରନ୍ତୁ ଆପତ୍ତି ନାହିଁ, କିନ୍ତୁ ଘୋଡ଼ା କେମିତି ସେଇଠି ରହିବ ତାହା ଚିନ୍ତା କରନ୍ତୁ ବୋଲି ସମସ୍ତେ ଦାବି କରିଛନ୍ତି। ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ନିର୍ମିତ ଏହି ଅନନ୍ୟ ସ୍ଥାପତ୍ୟ ଘୋଡ଼ାକୁ ଏଠାରୁ ସ୍ଥାନାନ୍ତର କରିବା ଲାଗି BSCL ଯୋଜନା ଏବଂ ସଂସ୍କୃତି ବିଭାଗ ଅନୁମୋଦନକୁ ନେଇ ପ୍ରଶ୍ନ ଉଠିଛି। ବିଦ୍ୟୁତ୍ ବିତରଣ ଦାୟିତ୍ୱ ରାଜ୍ୟ ସରକାର ଘରୋଇ ସଂସ୍ଥାକୁ ହସ୍ତାନ୍ତର କରିବା ପରେ ବିଜୁଳି କାଟ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସେହିଭଳି ବିଦ୍ୟୁତ୍ ମିଟରରେ ମଧ୍ୟ ଗୋଲମାଳିଆ ଉପଭୋକ୍ତାଙ୍କ ହୋସ୍ ଉଡ଼ାଇ ଦେଉଛି। ଏଭଳି ଏକ ଘଟଣା ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଈଶାନେଶ୍ୱର ବସ୍ତିରେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ଝୁମ୍ପୁଡ଼ି ଘରେ ଗତ ମାସରେ ବିଦ୍ୟୁତ୍ ବିଲ୍ ନେଇ ଆସିଛି 29,522 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଗ୍ରାହକ ଜଗନ୍ନାଥ ଦାସ। ଗତ ମାସଗୁଡ଼ିକରେ ମାସକୁ 150-200 ଟଙ୍କା ପୈଠ କରୁଥିବା ଶ୍ରୀ ଦାସଙ୍କ ଛାତିରେ ଏହାକୁ ନେଇ ଛଙ୍କା ପଶିଯାଇଛି। ଏ ନେଇ ସେ ବିଦ୍ୟୁତ୍ ବିତରଣ କମ୍ପାନୀ କାର୍ଯ୍ୟାଳୟକୁ ଯାଇ ସମ୍ପୃକ୍ତ ଅଧିକାରୀଙ୍କ ସହ କଥା ହୋଇଛନ୍ତି, ମାତ୍ର କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ମିଟରରେ ବୋଧହୁଏ କିଛି ତ୍ରୁଟି ଥାଇପାରେ କିମ୍ବା ଅନ୍ୟ କିଛି ସମସ୍ୟା ରହିଥାଇପାରେ ବୋଲି ଦର୍ଶାଇ ମୁଖ୍ୟ କାର୍ଯ୍ୟାଳୟ ଅଧିକାରୀଙ୍କୁ ଭେଟି ଆଲୋଚନା କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ଏମିତି ଭୁଲ କରୋନା କାଳରେ ହୃଦଘାତ କରିଦେବ ବୋଲି କହିଛନ୍ତି ଗ୍ରାହକଙ୍କ ପରିବାର ଲୋକ। ଜନ୍ ଟମ୍ପସନ୍ଙ୍କ ସ୍ଥାନରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସତ୍ୟ ନାଡେଲାଙ୍କୁ ବୁଧବାର ଦିନ ମାଇକ୍ରୋସଫ୍ଟ କର୍ପୋରେସନ ତା'ର ନୂତନ ଅଧ୍ୟକ୍ଷ ଭାବରେ ନାମିତ କରିଛି। ଷ୍ଟିଭ୍ ବାଲମର୍ଙ୍କ ଠାରୁ 2014 CEO ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନାଡେଲା ଲିଙ୍କଡ଼ିନ୍, ନୁଆନ୍ସ କମ୍ୟୁନିକେସନ୍ ଏବଂ ଜେନିମ୍ୟାକ୍ସ ଭଳି କୋଟି କୋଟି ନିୟୁତ ଡଲାରର ପ୍ରତିଷ୍ଠାନ ମାଲିକାନାଙ୍କୁ ଆଣି ମାଇକ୍ରୋସଫ୍ଟ ବ୍ୟବସାୟର ଦ୍ରୁତ ଅଭିବୃଦ୍ଧି କରାଇବାରେ ସହାୟକ ହୋଇଥିଲେ। ନାଡେଲାଙ୍କୁ ମାଇକ୍ରୋସଫ୍ଟର ମୁଖ୍ୟ ଘୋଷିତ କରାଯିବା ପରେ କେତେକ ଆଶଙ୍କା କରିଥିଲେ ଯେ କମ୍ପାନୀର ଅବନତି ଘଟିବ, କିନ୍ତୁ ଦୀର୍ଘକାଳ ଧରି ପର୍ସନାଲ କମ୍ପ୍ୟୁଟର ନିମନ୍ତେ ପ୍ୟାକେଜ୍ ସଫ୍ଟୱେୟାର ଉପରେ ଧ୍ୟାନ ଦେଇଥିବା 1975ରେ ସଂସ୍ଥାପିତ ଏହି କମ୍ପାନୀରେ ସେ ନୂତନ ଶକ୍ତି ସଞ୍ଚାର କରାଇପାରିଥିଲେ। ଶ୍ରୀମନ୍ଦିର ପ୍ରଶାସନକୁ ଖିମ୍ଜି ଫାଉଣ୍ଡେସନ ପକ୍ଷରୁ ଆଜି ଆମ୍ବୁଲାନ୍ସ ଦାନ କରାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣନ କୁମାରଙ୍କୁ ଖିମ୍ଜି ଫାଉଣ୍ଡେସନର ନିର୍ଦ୍ଦେଶକ ମିତେଶ ଖିମ୍ଜି ଆମ୍ବୁଲାନ୍ସ ହସ୍ତାନ୍ତର କରିଛନ୍ତି। ଭକ୍ତ, ଶ୍ରଦ୍ଧାଳୁ, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଲାଗି କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହାକୁ ବ୍ୟବହାର କରାଯିବ। ଆମ୍ବୁଲାନ୍ସ ଦାନ କରିଥିବାରୁ ଖିମ୍ଜି ଫାଉଣ୍ଡେସନକୁ ଶ୍ରୀ କୁମାର ଧନ୍ୟବାଦ ଜଣାଇଛନ୍ତି। କରୋନା ଚିକିତ୍ସା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ଔଷଧକୁ ନେଇ ମିଥ୍ୟା ତଥ୍ୟ ପ୍ରଚାର କରି ଅଡୁଆରେ ବାବା ରାମଦେବ। ତାଙ୍କର ଏହି ଭୁଲ ପାଇଁ ଏବେ ଛତିଶଗଡ଼ର ରାୟପୁର ପୁଲିସ ଯୋଗଗୁରୁ ରାମଦେବଙ୍କ ବିରୁଦ୍ଧରେ ଏତଲା ପଞ୍ଜୀକରଣ କରିଛି।
ভারতীয় মেডিকাল আসোসিয়েসন আইএমএ র ছত্তিশগড়র ইউনিট দ্বারা দাখল করা যাইতিবা অভিযোগকু আধার করি বুধবার রাতিরে রামদেবঙ্ক বিরুদ্ধে এই এতলা দায়ের করা যাইছি বলি রায়পুরর বরিষ্ঠ পুলিশ অধীক্ষক অজয় যাদব কহিছন্তি। ধারা 188, 269 এবং 504 এবং অন্য ধারার রামদেবঙ্ক বিরুদ্ধে এতলা রুজু করা যাইছি। গত 24 ঘন্টা মধ্যে রাজ্যের 3631 জন করোনা পজিটিভ চিহ্নট হয়েছেন। এমানক মধ্যে 2069 জন সংগরোধ কেন্দ্রর চিহ্নট হয়েছে বেড়ে স্থানীয় সংক্রমণর 1562 জন পজিটিভ চিহ্নট হয়েছেন। আজ খোর্ধা জেলার সর্বাধিক 506 জন আক্রান্ত চিহ্নট হয়েছে রাজ্য সূচনা ও লোকসম্পর্ক বিভাগ পক্ষর তথ্য প্রদান করা যাইছি। দুর্নীতি হয়েছে বলে ভাবুলে রসিদ দেখাই দান দেইথিবা টঙ্কা নেই যাও। ভারতীয় জনতা পার্টি সাংসদ সাক্ষী মহারাজ কহিছন্তি যে যেউমানে রাম মন্দির নির্মাণের দুর্নীতি অভিযোগ আনিছন্তি সেমানে রসিদ দেখাই সেমানক দান প্রত্যাহার করে নেওয়া উচিত। বুধবার সে উন্নাওরে কহিছন্তি যে বর্তমান যে নেতামানে অভিযোগ করুছন্তি সেমানে সেই অতীতরে রামভক্তঙ্ক উপরে গুলি চলাইছিলে। সাক্ষী মহারাজ কহিছন্তি সেমানে কহিছিলে যে বাবরি মসজিদ নিকটকু এক পক্ষীকু মধ্য যিবাকু দেবে নাই। সেমানকর অহংকারকু উপযুক্ত উত্তর দিয়া যাইছি এবং রাম জন্মভূমি স্থানরে এক বিশাল মন্দির নির্মাণ করা যাউছি। এপরি লোকঙ্ক ভিত্তিহীন অভিযোগ করিবা ছড়া আউ কিছি নাই। যেউ চম্পতরায়ঙ্ক বিষয়রে কুহা যাউছি সে নিজ জীবনকু প্রভু রামঙ্কু উৎসর্গ করিছন্তি, এপরি ব্যক্তিঙ্কু দোষ দেবা ঠিক নুহে বলি সে কহিছন্তি। আসন্তা 24 ঘন্টা মধ্যে উত্তর ওড়িশার অধিকাংশ জেলা ও দক্ষিণ ওড়িশার কিছু জেলায় ঘড়ঘড়ি সহ বর্ষা হবার সম্ভাবনা রয়েছে বলে আঞ্চলিক পানিপাগ বিভাগ পক্ষ পূর্বানুমান করা যাইছে। সুন্দরগড়, ঝারসুগুড়া, বরগড়, সম্বলপুর, দেবগড়, অনুগুড়, কেউঝর, ময়ূরভঞ্জ, বালেশ্বর, ভদ্রক, কেন্দ্রাপড়া, যাজপুর ও ঢেঙ্কানাল জেলার কেতেক স্থানরে প্রবলরু অতিপ্রবল বর্ষা হবার সম্ভাবনা থাকার এইসব জেলাকে ইয়েলো ওয়ার্নিং জারি করা যাইছে।